हाय गाइस गुड मॉर्निंग आज आपन गोटे बहुत बढ़िया जगह देखेबी एबा से हम पहुंच जाई छु हमरा हरिशंकर रे जोटा बलांगी डिस्ट्रिक्ट रे अछि ଭୁବନେଶ୍ୱର ବହୁତ ଦୂରରେ ଅଛି ଏ ଜାଗାର ନାମ ହେଲା ହରିଶଙ୍କର ଆପଣ ସିମ୍ପଲ ନେମ୍ କହିପାରିବେ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯାଉଛି ଆଉ ସପ୍ତମ କ୍ଲାସରୁ ସେଭେନ୍ଥ କ୍ଲାସରୁ ଗୋଟେ ଟପିକ୍ ଥିଲା ହରିଶଙ୍କର ଯେଉଁଟା ପଢ଼ିବା ପରେ ମୋର ଗୋଟେ ଇଚ୍ଛା ଶକ୍ତି ଥିଲା ଯେ ହରିଶଙ୍କର ଦିନେ ଯିବି କିନ୍ତୁ ଆଜି ମାନେ ଆଜି 30 ଏଜ୍ରେ ଏଇଟା ପୁରା ହେଉଛି ଆଜି ଟିକେ ଥଣ୍ଡା ହେଇଯାଇଛି କଣ୍ଠଟା ବସିଯାଇଛି ଆବାସଟା କେତେ କ୍ଲିଅର ଥିବ ମୁଁ ଜାଣିନି ପ୍ରାୟତଃ ଭଲ ଥିବ ଆଶା କରୁଛି ତ ହରିଶଙ୍କର ଆକ୍ଚୁଆଲି ମୁଁ ତ ଶୁଣିଥିଲି ହରିଶଙ୍କର ବା ହରିଶଙ୍କର ହରିଶଙ୍କର ଫୁଲ୍ ଫର୍ମ ବି ମୋତେ ଜଣାନଥିଲା ଆକ୍ଚୁଆଲି ଯାହା ସାଙ୍ଗରେ ଆସିଛି ସେମିତି ଆଜି ବସେଇଦେଲା ଯେ ହରି ଆଉ ଶଙ୍କର ହରିର ମାନେ ଅଛି ଆମର କୃଷ୍ଣ ଆଉ ଶଙ୍କର ହେଲା ଶିବ ଏଠି ଆଉ ଶିବ ଠାକୁର ଆଉ କୃଷ୍ଣ ଠାକୁର ବହୁତ ମିଳିକି ଅଛନ୍ତି ଯେଉଁଟା ଆମେ ଆଜି ଦେଖିବା କିନ୍ତୁ ଭଗବାନଙ୍କ ଦୃଶ୍ୟ ଦେବାନି ଅଭିଅସ୍ଲି ଆମକୁ ଖରାପ ଲାଗିବ କିନ୍ତୁ ବାକି ଯେଉଁ ନ୍ୟାଚୁରାଲ ସିନ୍ ଅଛି ମୁଁ ଆପଣଙ୍କୁ ଦେଖେଇବି ବହୁତ ବଢ଼ିଆ ଲାଗିବ ଅଭିଅସ୍ଲି ଆମେ ଆସି ପହଞ୍ଚିକି ଏବେ ଦିନ ଗୋଟେ ଆସି ଆମେ ଗୋଟେ ଥର ତୃପ୍ତି ମାରି ଆସୁ ଅଧା ଆଉ ଯିବୁ ତଳେ ଗାଧପାଧ ଟିକେ କରିବୁ ଠାକୁରଙ୍କ ଦର୍ଶନ କରିବୁ କିଛି ପ୍ରସାଦ ବି ଅଛି କେମିତି କ'ଣ ପ୍ରୋସେସ୍ ଆମେ ଖାଇବୁ ଆସି ସେଇଟା ବି ବୁଝିବ ହେବ ଆଉ ନିଶ୍ଚିତ ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ ଯଦି ଭଲ ଲାଗେ ଆପଣମାନେ ସେୟାର କରନ୍ତୁ ଅନ୍ୟ କାହାକୁ ଆଉ ଧନ୍ୟବାଦ ଚାଲନ୍ତୁ ପୁରା ଭିଡ଼ିଓଟା ଦେଖିବା ଥ୍ୟାଙ୍କ ୟୁ କାଳେ ଶୀତ ବୋଲି ଆକ୍ଚୁଆଲି ଜ୍ୟାକେଟ୍ଟା ଯେହେତୁ ନେଇ ଆସିଥିଲୁ ଜ୍ୟାକେଟ୍ଟା କାନ୍ଧରେ ଅଛି ଠାକୁରଙ୍କ ଦର୍ଶନ ଏବେ ସରିଲା ଗାଧପାଧ ତ ସରିଲା ଆଉ ଏବେ ଆମେ ଯାଉଛୁ ପ୍ରସାଦ ପାଇବା ପାଇଁ ଏଇଠି ପ୍ରସାଦ ପରିସର ଏଇଠି ଅଛି